ଏ କିଛି ଦିନ ହେବ ୱେଷ୍ଟ ବେଙ୍ଗଲରେ ଅତି ହିନିୟସ୍ କ୍ରାଇମ୍ ଘଟାଯାଇଛି, ଯେଉଁଟାକି ଟ୍ରେନି ଡକ୍ଟରଙ୍କୁ, ରେଜିଡେଣ୍ଟ ଡକ୍ଟରଙ୍କୁ ଅତି ନିର୍ମମ ଭାବେ ବଳାତ୍କାର କରିକି ହତ୍ୟା କରାଯାଇଛି। ଆଜି ଯଦି ସେ ଡକ୍ଟରଙ୍କୁ ହତ୍ୟା ନ କରାଯାଇଥାନ୍ତା, ଖାଲି ବଳାତ୍କାର କରିଦିଆଯାଇଥାନ୍ତା, ତ ଆଜି ଲୋକମାନେ କେହି ହୁଏତ ଏତେ ଜାଣିପାରିନଥାନ୍ତେ। ଏମିତି ବହୁତ ଜାଗାରେ ଘଟଣା ଘଟୁଛି, ଯେଉଁଟାକି ହତ୍ୟା ହେଉନି, ଖାଲି ବଳାତ୍କାର କରିଦେଉଛନ୍ତି। କିନ୍ତୁ ଫିର୍ ବି ଲୋକମାନେ କେସ୍ ଆଗକୁ ଯାଉନି, କାହିଁକି ନା ପୋଲିସକୁ ଲୋକ ଏତେ ଭୟ କରୁଛନ୍ତି ପୋଲିସଙ୍କ ପାଖକୁ ଯିବା ପାଇଁକି। ଏଇ କେସ୍ରେ ମଧ୍ୟ ପୋଲିସ ଉପରେ ଲୋକ ଆଲିଗେସନ୍ ଲଗାଉଛନ୍ତି ଯେ ପୋଲିସ ଘଣ୍ଟ ଘୋଡ଼ଉଛି। ତେଣୁ ପୁଣି ଗୋଟେ ଘଟଣା ଘଟିଛି। ତାପରେ କ'ଣ, ଉତ୍ତରାଖଣ୍ଡରେ ଜଣେ ନର୍ସକୁ ମଧ୍ୟ ବଳାତ୍କାର କରାଯାଇଛି। ସେମିତି ପୋଲିସ ଉପରେ ବହୁତ ସାରା ଆଲିଗେସନ୍ ଆସୁଛି, ପୋଲିସ ଘଣ୍ଟ ଘୋଡ଼ଉଛି, ପୋଲିସ ଠିକ୍ ସେ ଇନଭେଷ୍ଟିଗେସନ୍ କରୁନି। ତେଣୁ ବହୁତ ଜାଗାରେ ଆପଣମାନେ ଦେଖିପାରିବେ ଯେ ପୋଲିସ ଗୋଟେ ସାଧାରଣ ବ୍ୟକ୍ତିଙ୍କୁ ବହୁତ ଟର୍ଚର୍ କରୁଛି ବହୁତ ଜାଗାରେ। ଏବେ ରିସେଣ୍ଟ ଘଟଣା, ଜଣେ ଆର୍ମି ଅଫିସରଙ୍କୁ, ସର୍ଭିଂ ଆର୍ମି ଅଫିସରଙ୍କୁ ମାନେ ନିବସ୍ତ୍ର କରାଯାଇକି, ତାଙ୍କ ଦେହରେ ପୁରା ଉଲଗ୍ନ କରାଯାଇକି ତାଙ୍କୁ ଏତେ ଭୟଙ୍କର ପ୍ରହାର ଦେଇଛନ୍ତି, ଯେଉଁଟାକି ସିଏ ହସ୍ପିଟାଲାଇଜ୍ କରାଯାଇଛି ତାଙ୍କୁ। ତାଙ୍କୁ ପୁଣି ମନ୍ତ୍ରୀ ଆସିକି ତାଙ୍କୁ, ସେ ପୋଲିସ ଅଫିସରମାନଙ୍କୁ ବିଭିନ୍ନ ପ୍ରକାର ଗାଳି ଦେବା ସହିତ ତାଙ୍କୁ ଲାଇନ୍ ହାଜିର କରିଦିଆଯାଇଛି। ତେଣୁ ଲାଇନ୍ ହାଜିର କରିଦେଲେ କିଛି ଲାଭ ମିଳିବନି। ସେ ଲୋକର ମାନ ସମ୍ମାନ ଆଉ ଆପଣ ଯେଉଁ ଭଳିଆ ଥାର୍ଡ଼ ଡିଗ୍ରୀ ଟର୍ଚର୍ କରିଛନ୍ତି, ତାର କିଛି ଫାଇଦା ପଡ଼ିବନି। ସେହିପରି ଆଉ ଜଣେ ଆମର ଜଗତସିଂହପୁରରେ ଘଟଣା ଘଟିଥିଲା। ଜଣେ ପୋଲିସ, ମାନେ ଚାରିଜଣ ପୋଲିସ ଅଫିସର ମିଶିକି ଗୋଟେ ବ୍ୟକ୍ତିକୁ 4 ଦିନ କେଉଁ ଅନ୍ଧାର କୋଠରୀରେ ରଖିକି ଅତି ନିର୍ମମ ଭାବରେ ପିଟିଥିଲେ। ତାର ମଧ୍ୟ ଭିଡ଼ିଓ ଭାଇରାଲ୍ ହେଇଥିଲା। ତାକୁ ବି, ତା ବିଷୟରେ ବି ମୁଁ ଭିଡ଼ିଓ ପୋଷ୍ଟ କରିଥିଲି। ତେଣୁ ଯେବେ ବି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟୁଛି, ଆପଣ କେବେ ବି କୁହନ୍ତୁନି କି ତାଙ୍କୁ ସେ ଯେତେବେଳେ ଆପଣ ଏକତ୍ରିତ ହେଇକି ପ୍ରୋଟେଷ୍ଟ କରୁଛନ୍ତି, ଦେଖିବେ ପୋଲିସ ଅଫିସରଙ୍କୁ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିଦିଆଯାଏ, ନହେଲେ ଲାଇନ୍ ହାଜିର କରିଦିଆଯାଏ। ଯେମିତିକି ଏ କେସ୍ରେ, ଘଟଣାରେ, ଆର୍ମି ଅଫିସରଙ୍କୁ ପିଟିଥିବା କେସ୍ରେ ଲାଇନ୍ ହାଜିର କରିଦିଆଗଲା। ଲାଇନ୍ ହାଜିରରେ କିଛି ଫାଇଦା ପଡ଼େନି। ସିଏ ସେଇ ତଳ ପୋଜିସନରେ ଯାଇକି, ତାଙ୍କର ଯେଉଁ ପୋଜିସନ୍, ସେ ତାର ତଳ ପୋଜିସନରେ ଯାଇକି କିଛି ଦିନ କାମ କରିବେ, ପୁଣି ଆସିକି ତାଙ୍କ ପୋଜିସନରେ ସିଏ ଡ୍ୟୁଟି କରିବେ। ଟ୍ରାନ୍ସଫରରେ ସେଇ ଫାଇଦା କିଛି ନାହିଁ। ପୁଣି ସେଇ ତାଙ୍କୁ ସେଇ ଜାଗାକୁ ପଠେଇ, ଅଲଗା ଜାଗାକୁ ପଠେଇ ଦିଆଯିବ, ଅଲଗା ପୋଲିସ ଷ୍ଟେସନ, ଅଲଗା ଜାଗାକୁ ପଠାଯିବ। ସିଏ ସେଇ ଅଲଗା ଜାଗାରେ ସିଏ ସେଇ ଦବଙ୍ଗଗିରି ଦେଖେଇବେ। ତେଣୁ କେବେ ବି ଆପଣ ଟ୍ରାନ୍ସଫର୍ ଆଉ ଲାଇନ୍ ହାଜିର ଉପରେ ବିଶ୍ୱାସ କରନ୍ତୁନି। ଆପଣ ସବୁବେଳେ ସସ୍ପେଣ୍ଡକୁ ଡିମାଣ୍ଡ କରନ୍ତୁ, ସସ୍ପେଣ୍ଡ କରେଇକି ତା ଉପରେ କାର୍ଯ୍ୟକାରୀ କରାନ୍ତୁ ଆଉ କମ୍ପେନସେସନ୍ ଆଣନ୍ତୁ। ଏମିତି ଯଦି କିଛି ଘଟଣା ଘଟୁଛି, କମ୍ପେନସେସନ୍ ନିହାତି ଆଣନ୍ତୁ, କ୍ଷତିପୂରଣ ନିହାତି ଆଣନ୍ତୁ। କାହିଁକି ନା ଯେଉଁ ବ୍ୟକ୍ତିକୁ ବାଡ଼ା ଯାଇଛି, ତାର ମାନ ସ୍ୱାଭିମାନ ତ ଯାଇଛି, ତାକୁ ଟର୍ଚର୍ ବି କରାଯାଇଛି। ତେଣୁ ଏଥିପାଇଁ କି କମ୍ପେନସେସନ୍ର ବ୍ୟବସ୍ଥା ବି ଅଛି। ଆପଣ ଯଦି କୋର୍ଟକୁ ଯାଆନ୍ତି, ହାଇକୋର୍ଟରେ, ଆପଣଙ୍କର ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ସର ଉଲ୍ଲଙ୍ଘନ ଏଇଟା, ମୌଳିକ ଅଧିକାରର, ସେଥିପାଇଁ ହ୍ୟୁମାନ୍ ରାଇଟ୍ କମିଶନର ଅଛି, ପିସିଏ, ପୋଲିସ କମ୍ପ୍ଲେନ୍ ଅଥରିଟି ଅଛି। ଆପଣ ଏଇ ଜାଗାରେ କମ୍ପ୍ଲେନ୍ କରନ୍ତୁ, କମ୍ପେନସେସନ୍ ଆଣନ୍ତୁ ଆଉ ସସ୍ପେଣ୍ଡ କରାନ୍ତୁ। କାହିଁକି ଆପଣ ଯଦି କମ୍ପେନସେସନ୍, ସସ୍ପେଣ୍ଡ ନ କରାଉଛନ୍ତି, ସେ ପୁଣି ସେଇ ଆସିକି ସେଇଭଳି ଦବଙ୍ଗଗିରି ଦେଖେଇବେ। ତା ଦେହରେ କିଛି ଫାଇଦା ପଡ଼ିବନି। ସେଇ ଲାଇନ୍ ହାଜିର, ସେଇ ଟ୍ରାନ୍ସଫରରେ କୌଣସି ଫାଇଦା ପଡ଼ିବନି। ବାକି ରହିଲା ଯେଉଁ ଗଣ ବଳାତ୍କାର କରାଯାଇଛି, ପ୍ରାୟ ଜାଗାରେ ସିସିଟିଭି, ମାନେ ସିସିଟିଭି ହସ୍ପିଟାଲର ବହୁତ କୋଣ ଅନୁକୋଣ ରହିଯାଉଛି, ଯେଉଁଟାକି ସିସିଟିଭିର ଇନଷ୍ଟଲେସନ୍ ଭିତରେ ଆସୁନି। ସିସିଟିଭି ହସ୍ପିଟାଲ ଭିତରେ ଲଗେଇବା ଦରକାର ନିହାତି। ବହୁତ ଜାଗାରେ ଡକ୍ଟର ମାନେ ପେସେଣ୍ଟମାନଙ୍କୁ ବି ବହୁତ ଖରାପ ବ୍ୟବହାର କରୁଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ତେଣୁ ବହୁତ ଏପରି ବ୍ୟବହାର କରୁଛନ୍ତି ଯେମିତି ପୋକ ମାଛି। ତାଙ୍କ ପଇସାରେ ସେମାନେ ଦରମା, ଗଣତନ୍ତ୍ରରେ ଜନତାଙ୍କର ପଇସାରେ ହିଁ ଗଣତନ୍ତ୍ର ହେଉଛି। ଏମିତି ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଶାସନ। କିନ୍ତୁ ସେମାନେ ଭୁଲି ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇକି, ଯେଉଁଟା ପବ୍ଲିକ୍ ସର୍ଭେଣ୍ଟ ଆମେ ତାଙ୍କୁ କହିପାରିବା। ପବ୍ଲିକ୍ ସର୍ଭେଣ୍ଟ ମିନ୍ସ ଜନତାଙ୍କ ସେବକ। ସେ ଜନତାଙ୍କ ସେବକ ହେଇକି ସେ ଭୁଲି ଯାଉଛନ୍ତି ତାଙ୍କର ଯେ ମୁଁ ଜନତାଙ୍କର ସେବକ। ସେ ଜନତାଙ୍କର ରାଜା ବୋଲି ନିଜକୁ ଭାବୁଛନ୍ତି। ୱାନ୍ସ ସେମାନେ DM IPS, DM IPS କି ଡକ୍ଟର, ବଡ଼ ବଡ଼ ପୋଜିସନ୍କୁ ଗଲା ପରେ ସେମାନେ ଭୁଲି ଯାଉଛନ୍ତି ତାଙ୍କ ପୋଜିସନ୍। କାହିଁକିନା ସାଧାରଣ ଜନତାମାନଙ୍କର ପଇସାରେ ହିଁ ସେମାନେ ଦରମା ପାଉଛନ୍ତି। ଗଣତନ୍ତ୍ରକୁ ସେମାନେ ଭୁଲି ଯାଉଛନ୍ତି। ଯେମିତିକି ଗୋଟେ ଆଉ ଗୋଟେ ଘଟଣା ଘଟିଥିଲା ଦିଲ୍ଲୀରେ, ନିର୍ଭୟା ଗ୍ୟାଙ୍ଗରେପ୍। ନିର୍ଭୟା ଗ୍ୟାଙ୍ଗରେପ୍ ପରେ କୁହାଗଲା ଯେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଆସିଲା ଯେ କୌଣସି ଗାଡ଼ିରେ 75% ତା ଭିତରେ ଭିଜୁଆଲାଇଜ୍ ହେଇପାରୁଥିବ, ତା ଭିତରେ ଭିଜୁଆଲଟା ଦେଖାଯାଉଥିବ 75%। କିନ୍ତୁ 70% ତା ଭିତରେ କୌଣସି, ଆପଣ ଦେଖିବେ ଗାଡ଼ି ଭିତରେ ନୂଆ ନୂଆ ଗାଡ଼ି ବାହାରୁଛି, ଗାଡ଼ି ନେଇକି ଆସୁଛନ୍ତି। ଗାଡ଼ି ଆଣିଲା ପରେ ତା ଭିତରେ ଏମିତି ବ୍ଲାକ୍ ଫିଲ୍ମ ଲଗାଯାଉଛି ଯେ କି, ମାନେ ବ୍ଲାକ୍ ଫିଲ୍ମ ମାନେ କାଚ ଏ ଟାଇପ୍ର ଲଗାଯାଉଛି ଯେ କି ତା ଭିତରେ କିଛି ଦୃଶ୍ୟ ହିଁ ଦେଖାଯାଉନି, କେତେ ଜଣ ଲୋକ ବସିଛନ୍ତି କ'ଣ। ପ୍ରତ୍ୟେକ ଗାଡ଼ିରେ, ପ୍ରାୟ ଗାଡ଼ିରେ ଏମିତି କରାଯାଉଛି, ବହୁତ ଗାଡ଼ିରେ। ଆପଣମାନେ ଯଦି ଦେଖୁଛନ୍ତି ଭିଡ଼ିଓ, ଟିକେ କମେଣ୍ଟ କରିବେ। ଆଉ ସରକାର ଖାଲି ଆଇନ ବନେଇଲେ ହେବନି। ଯେଉଁଟା ବିଏନ୍ଏସ୍, ବିଏନ୍ଏସ୍ଏସ୍, ବିଏସ୍ଏ ଲଗେଇଛନ୍ତି, ଆଣିଛନ୍ତି ନୂଆ କ୍ରିମିନାଲ୍ ଲ, ତାକୁ ଇମ୍ପ୍ଲିମେଣ୍ଟେସନ୍ ଠିକ୍ସେ କରାନ୍ତୁ ଆଉ ପୋଲିସର ରିଫର୍ମ ଆଣନ୍ତୁ। ଯଦି ସାଧାରଣ, ଯଦି ଗୋଟେ ଆର୍ମି ଅଫିସରକୁ ଏମିତି ନିବସ୍ତ୍ର କରାଯାଇକି ଟର୍ଚର୍ କରାଯାଉଛି, ତ ସେ ସାଧାରଣ ବ୍ୟକ୍ତି କେତେ ଭୟଭୀତ ହେବେ? ଜଣେ ଅଫିସର, ଜଣେ ଅନ୍ ସର୍ଭିଂ ଅଫିସରକୁ ଏଭଳି ଯଦି ଟର୍ଚର୍ କରାଯାଉଛି, ଉଲଗ୍ନ କରାଯାଇକି, ତେଣୁ ଆପଣ ଜାଣିପାରୁଥିବେ ଜଣେ ସାଧାରଣ ବ୍ୟକ୍ତିଙ୍କର ଅବସ୍ଥା କ'ଣ। ତେଣୁ ଜଣେ ସାଧାରଣ ବ୍ୟକ୍ତି ଯେକୌଣସି କେସ୍ ହେଇଗଲେ ପୋଲିସ ଷ୍ଟେସନକୁ ଯିବାକୁ ଭୟ କରୁଛନ୍ତି। ଇଭେନ୍ ରେପ୍ ଭିକ୍ଟିମ୍ ମଧ୍ୟ ଯାଉନାହାନ୍ତି। ବହୁତ ରେପ୍ ହେଇକି ସେମାନେ ନିଜେ ନିଜେ ରହିଯାଉଛନ୍ତି ତାଙ୍କ ଭିତରେ, ନାଇଁ ପୋଲିସ ଷ୍ଟେସନକୁ ଯିବାକୁ ଭୟ କରୁଛନ୍ତି। ତେଣୁ ପୋଲିସର ରିଫର୍ମ ଆସିବା ନିହାତି ଦରକାର। ଆଉ ଦ୍ୱିତୀୟ କଥା ହେଲା ପୋଲିସ, ଯେକୌଣସି ଜାଗାରେ ଦେଖିବେ ପୋଲିସ ନାଁରେ ଆଲିଗେସନ୍ ବହୁତ ଆସୁଛି ଯେ ପୋଲିସ କେସ୍କୁ ଚପେଇ ଦେଉଛି, ପୋଲିସ ଠିକ୍ସେ ଇନଭେଷ୍ଟିଗେସନ୍ କରୁନି। ଆକ୍ଚୁଆଲି ଯେଉଁ ପୋଲିସ ନେତା ମନ୍ତ୍ରୀମାନଙ୍କ ହାତରେ ହାତ କଡ଼ି ପକାଇବା କଥା, ତାଙ୍କୁ ତାଙ୍କରି ହାତରେ ସାଲ୍ୟୁଟ୍ ଯଦି କରାଯିବ, ସେ କେମିତି ଏ କାମ କରିବେ? ସେ କେମିତି ଆପଣଙ୍କୁ ନ୍ୟାୟ ଦେବେ? ତେଣୁ ଏଇ ଜିନିଷ ଉପରେ ଜନସାଧାରଣ ମାନେ ଫୋକସ୍ କରନ୍ତୁ, ଜାଣନ୍ତୁ। ଦ୍ୱିତୀୟ କଥା ହେଲା ପୋଲିସ ମାନେ ଯେତେବେଳେ ସାଧାରଣତଃ ଦେଖିବେ ଟ୍ରାଫିକ୍ ପୋଲିସଙ୍କ ବେକରେ ଗୋଟେ ରହିଛି, କ୍ୟାମେରା ରହିଛି। ସେ କ୍ୟାମେରା ଲଗାଯାଇଥାଏ କାରଣ ସେ ଲାଞ୍ଚ ନେଉଛି କି ନାହିଁ, ବିଭିନ୍ନ ପ୍ରକାର କାରଣ କଜ୍ ପାଇଁକି ସେଇଟା ଲଗାଯାଇଥାଏ, ବେକରେ ଗୋଟେ କ୍ୟାମେରା ପକାଇଥାନ୍ତି। ତେଣୁ ମୁଁ ଚାହୁଁଛି ଯେ ଯେଉଁ ପୋଲିସ ଅଫିସର ଆସୁଛନ୍ତି ଇନଭେଷ୍ଟିଗେସନ୍ କରିବା ପାଇଁକି କି କୌଣସି ବ୍ୟକ୍ତିଙ୍କୁ ନେବା ପାଇଁକି, କୌଣସି ବ୍ୟକ୍ତିଙ୍କୁ ଉଠେଇ ନେଉଛନ୍ତି, ତାଙ୍କ ବ୍ୟକ୍ତିରେ ତାଙ୍କର ଯେଉଁ ଇଏରେ ଗାଡ଼ିରେ ବି ମଧ୍ୟ ଲଗାଇବା ଦରକାର ଭିତରେ ଆଉ ବାହାରେ କ୍ୟାମେରା, ଯେ ଟୋଟାଲି ତାଙ୍କ ଗାଡ଼ିରେ ରେକର୍ଡ଼ିଂ ହେବ କ'ଣ କ'ଣ ଘଟଣା ଘଟୁଛି। ତାପରେ ସତ୍ୟତା ସାମ୍ନାକୁ ଆସିବ। ଆପଣ ହୁଏତ ପୋଲିସ ଷ୍ଟେସନରେ ସିସିଟିଭି ଲାଗିଛି, ସିଏ ଆପଣଙ୍କ ସହିତ ଟର୍ଚର୍ ନ କରିପାରନ୍ତି। ପୋଲିସ ଷ୍ଟେସନ ଭିତରେ ବି ବହୁତ ଜାଗାରେ ସେମାନେ ନେଇକି ଖରାପ ଅଛି, କ୍ୟାମେରା ଖରାପ ଥିଲା, ଇଏ ଥିଲା, ସିଏ ଥିଲା କହିକି ସେ ବିଭିନ୍ନ ପ୍ରକାର ଇଏ କରିଦେଉଛନ୍ତି। ତେଣୁ ଗାଡ଼ିରେ ମଧ୍ୟ ଲଗାଇବା ଦରକାର ବ୍ୟକ୍ତିଙ୍କର ଗୋଟେ ବ୍ୟକ୍ତି। ତାପରେ ଯାଇକି ଜଣେ ବ୍ୟକ୍ତିଙ୍କର ଯେଉଁଟାକି ଆମର ହ୍ୟୁମାନ୍ ଯେଉଁଟା ରାଇଟ୍ସ ରହିଲା ନା, ଫଣ୍ଡାମେଣ୍ଟାଲ ରାଇଟ୍ସକୁ ସୁରକ୍ଷା ପ୍ରଦାନ କରାଯିବ। ତେଣୁ ଜଣେ ବ୍ୟକ୍ତି ଭୟ କରିବନି, ଜଣେ ବ୍ୟକ୍ତି ମହିଳା ଭୟ କରିବନି। ତେଣୁ ମହିଳାମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରାଯାଉ ଠିକ୍ସେ। ମହିଳାମାନେ ଯେମିତିକି ପୋଲିସ, ମୁଁ କହିଲି ପୋଲିସ ଠିକ୍ସେ କାର୍ଯ୍ୟକାରୀ କରୁନି। ଯଦି ପୋଲିସ ଠିକ୍ସେ କାର୍ଯ୍ୟ କରନ୍ତା, ତେଣୁ ଜଣେ ମହିଳା ନିର୍ଭୟ ଭାବରେ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଲେଖିପାରନ୍ତା। ତେଣୁ ଜଣେ ମହିଳା, ଯେତେବେଳେ ଜଣେ ପୁରୁଷ ଭୟ କରୁଛି, ଯେତେବେଳେ ଜଣେ ଆର୍ମି ବଡ଼ ବଡ଼ ଅଫିସର ମାନେ ଭୟ କରୁଛନ୍ତି ଜାଗାକୁ, ପୋଲିସ ଷ୍ଟେସନକୁ ଯିବା ପାଇଁକି, ତେଣୁ ଜଣେ ସାଧାରଣ ମହିଳା କେମିତି ଯିବ? ତାଙ୍କୁ ତ ଭୟ ଲାଗୁଛି ଯାଇକି ଏସବୁ କଥା କହିବା ପାଇଁକି। ତେଣୁ ପୋଲିସକୁ ଲୋକ ସାଥୀ ଭାବିବା କଥା। ପୋଲିସ ଅଛନ୍ତି ଆମର ସହଯୋଗ କରିବା ପାଇଁକି। କିନ୍ତୁ ଏଠି ଗଣତନ୍ତ୍ରରେ ଲୋକ ସେମାନେ ନିଜକୁ ଭାବୁଛନ୍ତି ଯେ ବର୍ଦ୍ଦି ପିନ୍ଧି ସାରିଲା ପରେ ଯେ ଆମେ ହିଁ ରଜା, ଆମ ତଳେ ଏମାନେ, ଆମେ ହିଁ ମାନେ ଆମ ମନ ଇଚ୍ଛାରେ ଆମେ ଶାସନ କରିବୁ, ତ ଆମେ ହେଉଛୁ ଶାସକ ଦଳ। ବହୁତ ବଡ଼ ଦବଙ୍ଗ ପାଲଟି ଯାଉଛନ୍ତି। ତେଣୁ ଲାଇନ୍ ହାଜିର ଆଉ କି ଟ୍ରାନ୍ସଫର୍ କେବେ କରିବା ପାଇଁ ଡିମାଣ୍ଡ କରନ୍ତୁନି। ପ୍ରୋଟେଷ୍ଟ କରିକି ଅଲୱେଜ୍ ତାଙ୍କୁ ସସ୍ପେଣ୍ଡ କରାନ୍ତୁ, କମ୍ପେନସେସନ୍ ଆଣନ୍ତୁ ଯଦି ଆପଣଙ୍କ ସହିତ କିଛି ପୋଲିସ ଦ୍ୱାରା କିଛି ଅତ୍ୟାଚାର କରାଯାଉଛି। ଧନ୍ୟବାଦ, thank you.